ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। କ'ଣ ଆପଣମାନେ ବି ମୋ ଭଳି ମୂଳା ପତ୍ରକୁ, ମୂଳାଟା ଭାଜି ସାରିଲା ପରେ ପତ୍ରକୁ ଫୋପାଡ଼ି ଦେଇଥାନ୍ତି? ତାହେଲେ ଏ ଭୁଲ ଆଜିଠାରୁ ଜମା ବି ହେଲେ କରନ୍ତୁନି, କାହିଁକି ନା ମୂଳା ପତ୍ରରେ ମୁଁ କିଛି ନୂଆ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଥିପାଇଁ ପ୍ରଥମେ ମୂଳା ପତ୍ର ଗୁଡ଼ିକୁ ପୁରାପୁରି ଭାବରେ ଟିକେ ଟିକେ କରି କାଟି ନେବେ, ଯେମିତି କାଟିଲା ବେଳେ ଭାବିବେ ଆପଣ ଆପଣଙ୍କ ଶତ୍ରୁର ବେକକୁ କାଟୁଛନ୍ତି। ସରି ସରି। ଆଉ ତାପରେ ଆପଣ ଆପଣଙ୍କର ଶତ୍ରୁର ବେକକୁ, ନାଇଁ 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 ନାଇଁ, ମୂଳାର ପତ୍ରକୁ କାଟି ସାରିଲା ପରେ Surprise! ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ, ମୂଳାର ପତ୍ର ଗୁଡ଼ିକ କେତେ ଛୋଟ ଛୋଟ କରି ମୁଁ କାଟି ନେଇଛି। ତ ତାପରେ ମୁଁ କ'ଣ ନେଇଛି ନା ଛୋଟ ଛୋଟ କରି ଆଳୁ ଗୁଡ଼ିକୁ ମଧ୍ୟ କାଟି ନେଇଛି, ପୁରା ଛୋଟ ଛୋଟ କରିକି। ଆଉ ତା ସହ ପିଆଜକୁ କାଟି ନେଇଛି। ଆପଣଙ୍କ ଆପଣଙ୍କ ହିସାବରେ ପିଆଜ ହିଁ କାଟି ନେବେ। ଆଉ କିଛି ରସୁଣର ଛେଚା ମୁଁ ନେଇଯାଇଛି। ରସୁଣକୁ ଆଣିକି ତାକୁ ଛେଚିକି ନେଇଯାଇଛି, ଯେଉଁଟାକି ରସୁଣର ଫ୍ଲେଭରଟା ଏ ମୂଳା ପତ୍ରରେ ବହୁତ ହିଁ ବଢ଼ିଆ ଆସିବ। ଆଉ ତାପରେ ଆମେ କଢ଼େଇରେ କିଛି ତେଲ ଦେଇଦେବା। ତେଲ ମାନେ ଆପଣ ସୋରିଷ ତେଲ ହଉ କିମ୍ବା ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଆଉ ତେଲ ଟିକେ ଗରମ ହେଲା ପରେ ସେଥିରେ ପଞ୍ଚଫୁଟଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଏସବୁ ପକାଇ ଦେଇକି ପିଆଜକୁ ପକାଇ ଟିକେ ଭାଜି ନେବା। ଆପଣମାନେ ନିହାତି ଭାବରେ ଏ ରେସିପି ଟ୍ରାଏ କରି ଦେଖିବେ, ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ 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 ହି ଟେଷ୍ଟି ଲାଗିବ। ମୂଳା ପତ୍ର ବୋଲି ଆପଣମାନେ ଜାଣି ହିଁ ପାରିବେନି। ତ ଏହାପରେ ମୁଁ ଆଳୁକୁ ରଖିଥିଲି ଯେଉଁ କାଟିକି, ତାକୁ ପକାଇ ଦେଇ, ତା ଦେହରେ ଉପରେ ଲୁଣ ପକାଇ ଦେଇ, ରସୁଣ ଛେଚାକୁ ମଧ୍ୟ ପକାଇ ନେଲି। ରେସିପି ବନେଇ ସାରି କେମିତି ଟେଷ୍ଟ ହେଇଛି, ମୋତେ ନିହାତି ଭାବରେ ଆସି କମେଣ୍ଟ କରିବେ ପ୍ଲିଜ୍। ଆଉ କାଟିକି ରଖିଥିବା ମୂଳା ପତ୍ରକୁ ମୁଁ ଏସବୁରୁ ପକାଇ ନେଉଛି। ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, ଟିକେ ସିଝି ଯାଇଛି। ସିଝୁ ସିଝୁ ମୂଳା ପତ୍ର ଗୁଡ଼ିକ ଏତେ ଥିଲା ଆଉ କେତିକି ହେଇଗଲା। ହାଏ, ସେ ଟିକେ ହେଲେ ବି ମୁଁ ତା ଭିତରୁ ବାଣ୍ଟ କରି ଖାଇବି, କାହିଁକି ନା ମୁଁ ଏତେ ପରିଶ୍ରମ କରି ଯେହେତୁ ବନେଇଛି। ରେଡ଼ି ହେଇଗଲା ଆମର ଗରମ ଗରମ ମୂଳା ଶାଗ ପତ୍ର ଭଜା। ରହିଲି, ନମସ୍କାର, ଜୟ ଜଗନ୍ନାଥ।